Hello guys, welcome back to my YouTube channel. ଆଜି ଗଣେଶ ଚତୁର୍ଥୀରେ ଆମ ଗାଁ ଗଣେଶ ଦେଖିବା ପାଇଁ ପହଞ୍ଚି ସାରୁଛି। ଚାଲନ୍ତୁ ଯିବା, ଦେଖିବା ଗଣପତି ବାପା କେତେ ସୁନ୍ଦର ଦିଶୁଛନ୍ତି, ଦେଖିବା କି ନାହିଁ? ଜୟ ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ଭାଇମାନେ ଆମର ଦେଖନ୍ତୁ, ଟିକେ ନଜର ଦିଅନ୍ତୁ, ସେଠି ଧାଡ଼ି ବାନ୍ଧି ବସିଛନ୍ତି ଆଉ ଅଧେ ଭାଇ ଆମର ପୂଜାରେ ବସିଛନ୍ତି। ଏଇସବୁ ତ ଏଇ ଭାଇମାନଙ୍କ ପାଇଁ ହିଁ ହେଇଛି। ଚାଲନ୍ତୁ ଯିବା ଭିତରକୁ। ଡେକୋରେସନ୍ ବହୁତ ହିଁ ବଢ଼ିଆ ହୋଇଛି। ଏଠି ଆମର ଭାଇ ଓ ଭଉଣୀମାନେ ସମସ୍ତେ ପୂଜା ପାଖରେ ବସିଛନ୍ତି। ବଡ଼ ନନା ଆମର ବହି ପଢ଼ୁଛନ୍ତି। ସାନ ନନା ପୁଷ୍ପାଞ୍ଜଳି ପାଇଁ ସମସ୍ତଙ୍କୁ କହିଲେ ଛିଡ଼ା ହେବା ପାଇଁ। ପୁଷ୍ପାଞ୍ଜଳି ଦେଇସାରି ହୋମ ପାଠ କରାଗଲା। ଏହି ସମୟରେ ଗାଁର କିଛି ଲୋକ ଆସି ସାରିଥିଲେ। ହୋମ ମଧ୍ୟ ସରିଗଲା। ତାପରେ ଆଳତି ହେବା ସମୟରେ ଗାଁର ସବୁ ଲୋକ ଆସି ଯାଇଥିଲେ। ଭାଇମାନେ ଆମର ସେପଟେ ଭୋଗ ନେଇ ଗଲେ। ତାପରେ ଆଳତି ସମସ୍ତେ ନେଇ, ଭୋଗ ନେଇ ଘରକୁ ଗଲେ। ଆମେ ମଧ୍ୟ ଭୋଗ ନେଇ ଘରକୁ ଆସିଗଲୁ। ଆଜି ଗଣେଶ ପୂଜାର ଦ୍ୱିତୀୟ ଦିନ। ଆମେ ସମସ୍ତେ ଖାଇବା ପାଇଁ ଯାଉଛୁ ଆମ ଗାଁକୁ। ମୁଁ, ମୋ ଦେଇ, ମୋ ମା, ଆମ ପୁଅ ଆଗତୁରା ସାଇକେଲ ନେଇ ଖାଇଦେଇ ଯାଇଥିଲା। ଆମେ ଆସି ଗାଁରେ ପହଞ୍ଚିଗଲୁ। ଗାଁର ସମସ୍ତେ ଆସି ଖାଇବାକୁ ଲାଗିଲେଣି, ହେଲେ ଆମେ ଏବେ ଆସୁଛୁ। ଗାଁର ସବୁ ଲୋକ ଆସିଲେଣି କି ନାହିଁ? ଏଠି ଆମର ଭାଇମାନେ ଦବା ନିଆ କରୁଛନ୍ତି ଖାଇବା, ଭାତ, ଡାଲି, ଖଟା। ଏଠି ଆମେ ଧାଡ଼ି ଦେଖି ମୋ ମୁଣ୍ଡ ଖରାପ। ତଥାପି ମୁଁ ପଛ ଧାଡ଼ିରେ ଯାଇ ଛିଡ଼ା ହେଲି। ମୁଁ, ମୋ ଦେଇ, ମୋ ମା ଖାଇବା ନେଇ ଆସିଗଲୁ। ତାପରେ ଖାଇଦେଇ ଘରକୁ ମଧ୍ୟ ଆସିଗଲୁ। ମୋର ପାର୍ସଲଟିଏ ଗୋଟେ ଆସିବାର ଥିଲା 30 ତାରିଖରେ, ହେଲେ 28 ତାରିଖରେ ଆସିଗଲା। ମୁଁ ଗୋଟେ କ୍ରପ୍ ଟପ୍ ଅର୍ଡ଼ର କରିଥିଲି। ଏଠି ଦେଖନ୍ତୁ, ମୋ ଭାଇ କହୁଛି, ମୋତେ ଟିକେ ଦେ, ମୁଁ ଟିକେ ଖୋଲିଦେବି। ସାଙ୍ଗମାନେ, କମେଣ୍ଟରେ କହିବ କେମିତି ଲାଗୁଛି। ସାଙ୍ଗମାନେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି ଥରେ।